ହାଇ ଫ୍ରେଣ୍ଡସ୍, ପୁଣି ଆଉ ଥରେ ମୁଁ ନେଇ ଆସିଛି ଚଣ୍ଡୀ କ୍ଲବ୍। ଏଇଟା ହେଲା ଚଣ୍ଡୀ କ୍ଲବ୍ର ସେସନ୍, ଆଉ ବହୁତ କମ୍ କରିଛି କାହିଁ କହିଲେ ସେଟା ମୋ ଦେହର ଥିଲେ ସେ କରିଦେଇଥିଲେ, ଏଇଟା ମୁଁ ବହୁତ କମ୍ କରିଛି। ଯାହାହେଲେ ତ ବହୁତ ଆମେ ଆଗକୁ ଯାଇନି କରିହେବନି, ସବୁ ବାବାମାନେ ଥିଲେ ସେଥିପାଇଁ କରିପାରିଲେନି। ଆଉ କ'ଣ ଅଳ୍ପ କିଛି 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 ଅଛି, ଆଉ ବହୁତ ଲେଟ୍ ହେଲାଣି। ସେତେବେଳେ ଗୋଡ଼ ପାଞ୍ଚ ଗୁଣା ବହୁତ ପେନ୍ ହେଲାଣି। ଆଉ ଆମେ ଦେଖିନୁ ବେଶୀ ଲାଷ୍ଟ ଯାଇ ଚଣ୍ଡୀ କ୍ଲବ୍ରେ ଦେଖିନୁ। ଘରକୁ ଆସିଲା ବେଳେ ପୁଣି ଆସିଲା, ସେଇଠି ଖାଇ ଦେଲେ, ସେଠି ଆଉ ଭିଡ଼ିଓ ବି କରିନି। ଆଉ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ମାନେ ଦେଖିବାକୁ ମିଳିବ, ଏ ଯେଉଁ ବାଡ଼ି ଖେଳ ଖେଳନ୍ତି ଏଇଟା କ'ଣ କହନ୍ତି ମୁଁ ଜାଣିଥିଲି, ସେଇଟା ବହୁତ ଭଲ ଲାଗିବ, ସେଇଟା ବହୁତ ଭଲ ଲାଗିବ। ଆଉ ଏତେ ସବୁ ଛୁଆମାନେ, କେହି ବଡ଼ ମାନେ ବଡ଼ ପିଲା କେହି ସେମିତି ନାହାନ୍ତି, ସବୁ ଛୁଆମାନେ ସବୁ ଡ୍ୟାନ୍ସ କରୁଛନ୍ତି, ଆପଣମାନଙ୍କୁ ସେଇଟା ବି ଇଣ୍ଟରେଷ୍ଟ ଲାଗିବ। ଆଉ କ'ଣ, ଆପଣମାନେ ବହୁତ ଭୋଟା ଦେଇଛନ୍ତି ମାନେ ମୋର ଏଇ ବ୍ଲଗ୍ ଗୁଡ଼ାରେ, ମାନେ ଭଲ ବି ଇଏ ଆସିଛି, ମାନେ ମୋତେ ବହୁତ ଖୁସି ଲାଗିଲା ଆପଣମାନେ ସବୁ ଦେଖିଲେ ଏତେ ପସନ୍ଦ କରିଛନ୍ତି। ଆଉ କ'ଣ କଥା ବି ଦେଖନ୍ତୁ, ସେମିତି ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖି, ଆଉ ଦେଖନ୍ତୁ କେମିତି କ'ଣ ହେଇଛି କ'ଣ ନାହିଁ। ଆଉ ବହୁତ ନାଚ ଆମ ସବୁ ଛୁଆ ବହୁତ ସବୁ ନାଚିଛନ୍ତି, ଆମ ଗୁଡ଼ୁ ପିଚୁ ଲଡ଼ୁ ସବୁ ହେଲା ସବୁ ନାଚିଛନ୍ତି, ଆଉ ବହୁତ ଧୁମଧାମ ମାତ୍ରାରେ ନାଚିଛନ୍ତି। ଆମର ଏବେ ସବୁଠୁ ଦିଅରେ ଆମକୁ ସମସ୍ତେ ଅଛନ୍ତି, ଆଉ ଆମ ବୃନ୍ଦାବନ ଦେହକା ବି ଆମମାନେ ଛୋଟ ଛୋଟ ଗାଁରେ ଯେହେତୁ ସେମାନେ ଆଗରେ ଛୁଆମାନଙ୍କର ଗୋଟେ ଖୁସି ଗୀତ ବାଜିବେ, ବହୁତ ନାଚିଛନ୍ତି। ଏଠି ଆମ ଦିଅର ପୁରା ଧୁମଧାମ ମାତ୍ରାରେ ନାଚିଛନ୍ତି, ଆଉ ଏଠି ଆମ ଦିଅର ପୁରା ଧୁମଧାମରେ ନାଚୁଛନ୍ତି। ଆଗକୁ ଦେଖିବାକୁ ପାଇବି ଆମ ହିରୋ ବି ନାଚୁଛନ୍ତି ଧୁମଧାମରେ, ପୁରା ଭିତରୁ ମାଆ ନାଚିଛନ୍ତି, ଭଗବାନ ଦିଅର ଆସିଲେ ସବୁ ଛୁଆମାନଙ୍କୁ ନେଇ ନାଚିଲେ। ଆଉ ଦେଖନ୍ତୁ ଏବେ ଏଣ୍ଟ୍ରି ମାରିବେ ହିରୋ, ଆମର ଏଣ୍ଟ୍ରି ହେଇଛି, ତାକୁ ନାଚିବେ ଧୁମଧାମରେ ହେଇ ନାଚିଲେ ତ ଆପଣମାନେ ଜାଣିପାରୁ ନଥିଲେ ନାଚିଲେ। ଆଉ ଦେଖନ୍ତୁ ଏନ୍ଜୟ କରନ୍ତୁ, ଆଉ ଆମର ପୁରା ଖାଇନୁ, ଆମକୁ ଏବେ ବଡ଼ ଝିଅକୁ ନେଇଗଲେ ଟିକେ ଦେଖନ୍ତୁ, ଆଉ ବହୁତ ଭଲ ହେଇଛି, ଆଉ ଏମାନଙ୍କର ବହୁତ ବହୁତ ଭଲ ବି ହେଲା ସମସ୍ତଙ୍କୁ ହେଲେ। ଏମାନେ ଯେଉଁ ବାଡ଼ି ଖେଳ ଆଣିଥିଲେ, ତାପରେ ଯେଉଁ ଓଡ଼ିଶୀ ଡ୍ୟାନ୍ସର ଆଣିଥିଲେ, ଯେଉଁ ଭିତରେ ନାଚିଥିଲେ ସବୁ ଭଜନ ଭିତରେ, ସେଇଟା ମୋ ଫେମସ୍ ହେଇଗଲା କ'ଣ କରିବା। ଆଉ ଦେଖନ୍ତୁ କେମିତି ଲାଗୁଛି, ଲାଲା ଲାଲା।